ସାଙ୍ଗମାନେ ଦେଖନ୍ତୁ, ଦିନ ଦ୍ୱିପହରରେ ଅଦୃଶ୍ୟ ଭୂତ। କିନ୍ତୁ ଆପଣ ବିଶ୍ୱାସ କରିବେନି, କିନ୍ତୁ ମୋତେ କହିବାକୁ ବି ଭୟ ଲାଗୁଛି, ଡର ଲାଗୁଛି। ଏମିତି ମାନେ ସାଙ୍ଗେ ସାଙ୍ଗେ ମୋ ପାଇଁ ଘଟିଲା ଇଏ, ମାନେ ସାଙ୍ଗେ ସାଙ୍ଗେ ଘଟିଲା। ମୁଁ ଦୋକାନରୁ ଜଷ୍ଟ ଏଇ ରାସ୍ତା ଦେଇ ଆସୁଥିଲି ଘରକୁ। ମାନେ ବେଗ ଦେହରେ ଗୋଟେ ଓଜନିଆ କ୍ଷୀର ଅଛି, ପ୍ଲସ୍ ଅଲଗା ଜିନିଷ ମୋର ଅଛି, କିନ୍ତୁ ମିଠା ଯେଉଁ ବାନ୍ଧିକି ଆଣିଥିଲି, ମିଠାଟା ସଡନ୍ ବେଗରୁ ଓଲଟି ପଡ଼ିଗଲା ତଳେ। ସେ ଗୋଟେ ମୋତେ ଭୟ ଲାଗେ, ବେଶୀ ଭୟ ଲାଗୁଛି। ଏଇ ରାସ୍ତା ଦେଇ ମୁଁ ଆସୁଥିଲି ମୋର ଗାଁ ପଟେ ମୋ ଘରକୁ। ଦୋକାନ ବନ୍ଦ କରି ଆସିଲି ଘରକୁ ଯିବାକୁ। ଗାଁ ପଟରେ ରାସ୍ତା ଅଛି, କିଛି ଢଳେଇ ରାସ୍ତା, କିନ୍ତୁ ମୁଁ ଭାବିଲି ଏଇପଟେ ପଳେଇବି ବୋଲି, କିନ୍ତୁ ସୁନସାନ ଲାଗୁଛି। ଖରାଦିନ ବର୍ତ୍ତମାନ 2ଟା 20 ଟାଇମ୍। କ'ଣ ହେଲା ନା, ମୁଁ ଦୋକାନରୁ ଆସୁଥିଲି ଗୋଟେ, ଏଇ ବାଁ ପଟେ ଦେଖନ୍ତୁ କଳା ବ୍ୟାଗଟା ଦେଖନ୍ତୁ। ଏଇ ଗାଡ଼ିରେ ମୋର ଏଇ ବାଁ ପଟେ ବେଗ ଓଳିଥିଲା। ଏଇ ବେଗରେ ମୋର ଥିଲା କ୍ଷୀର ଡବା, ପ୍ଲସ୍ ଆଉ କିଛି ଘରର ଜିନିଷପତ୍ର, କିନ୍ତୁ ଆ ଦେହରେ ଥିଲା କିଛି ମିଠା, ଜଲିପି ଆଉ ଛେନା ଗଜା ମିଶେଇକିରି 500 ଗ୍ରାମ ଆଣିଥିଲି। ସେ ସଡନ୍ କ'ଣ ହେଲା ନା, ଏଇ ରାସ୍ତା ଦେଇ ଯାଉଛି ଦେଖନ୍ତୁ, ଏପଟେ ପଟେ ଝାଉଁବଣ, ସୁନସାନ, କେହି ନାହାନ୍ତି। ବର୍ତ୍ତମାନ ମୁଁ ଏ ଜଙ୍ଗଲରେ ପାଖରେ ଏକା। ସେ ସଡନ୍ କ'ଣ ହେଲା, ଗାଡ଼ି ନେଇ ଗଲା ଭିତରେ ଏଇ ଯୋଉ ତାଳ ଗଛ ଦେଖୁଛନ୍ତି ଆପଣ, ଏଇ ତାଳ ଗଛ, ମୁଁ ଜାଣିଛି ତାଳ ଗଛ ପାଖରେ କିଏ ଗୋଟେ ବାହାରେ, ଆଗରୁ ଶୁଣିଥିଲି। କିନ୍ତୁ ସଡନ୍ କ'ଣ ହେଲା ନା, ଏଇ ଯୋଉ ବେଗ, କଳା ବେଗ ଦେଖୁଛି, କଳା ବେଗଟା ସଡନ୍ ମାନେ ଓଲଟି ଗଲା, ମିଠା ପୁଡ଼ିଆଟା ପଡ଼ିଗଲା। ମିଠା ପୁଡ଼ିଆଟା ପଡ଼ିଗଲା, କିନ୍ତୁ ଏତେ ଓଜନ, 500 ଗ୍ରାମ ଓଜନ ବେଗଟା ସଡନ୍ କ'ଣ ଓଲଟିକି ମିଠା ପୁଡ଼ିଆଟା ଏଇ ତଳେ ପଡ଼ିଗଲା। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଏଇଠି ପଡ଼ିଗଲା ଦେଖନ୍ତୁ। ମୁଁ କିଛି ଗୋଟେ ଗାଡ଼ି ନେଇ ପଳେଇଲି। ମନରେ ଭାବିଲି କ'ଣ ପଡ଼ିଗଲା ମିଠା ପୁଡ଼ିଆ, ଏତେ ଓଜନ ଲାଗୁଛି, ପଡ଼ିଗଲା କ'ଣ, ମନରେ ଟିକେ ଭୟ ଆସିଲା। ତଥାପି ଗାଡ଼ି ସେଠି ଥୋଇ ପଛେ ପଛେ ଆସିଲି। କିନ୍ତୁ ମିଠା ପୁଡ଼ିଆ ପାଖକୁ ଗଲା ବେଳକୁ ମିଠାଟା ଯେମିତି ଘୁଞ୍ଚି ଘୁଞ୍ଚି ସ୍ପିରିଟ୍ ବି ତାକୁ କିଏ ଭିଡ଼ି ଭିଡ଼ି ନେଉଛି, ମୋତେ ଭାରି ଭୟ ଲାଗିଲା। କିନ୍ତୁ ପବନରେ ଉଡ଼ି ଉଡ଼ି ଯାଉଛି ସେ ବାଡ଼ ଆଡ଼କୁ। ଦେଖନ୍ତୁ, ଏଇ ବାଡ଼ ଆଡ଼କୁ, ଏଇ ବାଡ଼ ଆଡ଼କୁ ଯାଉଛି। ତେଣୁ ମୋତେ ଭୟ ଲାଗିଲା, ମୁଁ ଆଉ ତା ପାଖକୁ ଗଲିନି। ମୁଁ କହିଲି ନା, ଏଇ ଗୋଟେ କ'ଣ ଅଦୃଶ୍ୟ ଭୂତ ଅଛି, ଟାଣି ନେଇଯାଉଛି ନା କ'ଣ? ତେଣୁ ମୋତେ ଭୟ ଲାଗିଲା। ମୁଁ ତାପରେ ମୁଁ କ'ଣ କଲି, ଦୌଡ଼ିଲି, କିଛି ବା ଦୌଡ଼ିଲି। ପୁଣି ମନେ ଭାବିଲି, ମୁଁ କହିଲି କାହିଁକି ଇଏ, ମାନେ ମୁଁ ଜାଣିପାରୁନି। ଏଇ ଦେଖ, ଏଇ ଜଙ୍ଗଲ ଦେଖ, ଏ ତାଳ ଗଛ ଦେଖନ୍ତୁ, ଏଇ ଦେଖ ତ ଭିଡ଼ି ନେଇଗଲା ତାକୁ, ମାନେ ପବନରେ ଯଦି ତାକୁ କିଏ ସୂତା ଧରି ଭିଡ଼ୁଛି। ତେଣୁ ମୁଁ ଆଉ ମୋତେ ଭଲ ଲାଗିଲାନି। ତେଣୁ ମୁଁ ତାକୁ ବାଧ୍ୟ ହେଇକି ତାକୁ ଛାଡ଼ିକିରି ମୁଁ ଟିକେ ଦୌଡ଼ି ପଳେଇଲି। ତେଣୁ ମୁଁ ପୁଣି ପଛରେ ମନରେ ଭାବିଲି, ନା, ଘରକୁ ପଳେଇବା, ଘରକୁ ପଳେଇଲେ ସବୁଠୁ ଭଲ ହବ। କିନ୍ତୁ ସେ ମୁଁ ଭାବୁଛି ସେ ଅଦୃଶ୍ୟ ଭୂତ, ସେ ଭୋକ ରହିଅଛି, କିନ୍ତୁ ବେଗ ଏତେ ଓଜନ ଥାଇକି ବେଗକୁ ଓଲଟେଇ ନେଇ ପଡ଼ିଗଲା। ମୋତେ ସେଇଠୁ ଭାରି ଭୟ ଲାଗିଲା। ମୁଁ ଘରକୁ ଯାଉଥିଲି, ଦେଖନ୍ତୁ ରାସ୍ତା ସୁନସାନ ପୁରା, ଖରା ଦିନ, କେହି ନାହାନ୍ତି। ତଥାପି ମୁଁ ସାହସ କରି ଆସିଲି, କିନ୍ତୁ ମିଠା ପୁଡ଼ିଆ ଆଉ ନେବି କ'ଣ, ସେ ଛାଡ଼ି ଦେଇ ପଳେଇଲି। ସାଙ୍ଗମାନେ, ମୁଁ ଭାବିଥିଲି ରାତିରେ ଭୂତ ବାହାରେ, କିନ୍ତୁ ଦିନରେ ବି ଅଦୃଶ୍ୟ ଭୂତ ବାହାରନ୍ତି। ମାନେ ଏମିତି ଖରାଦିନେ ମାନେ ସୁନସାନ ଜାଗାରେ ଏକୁଟିଆ ଯଦି ଯିବ, କୌଣସି ମିଠା, କୌଣସି ମାଛ, ମାନେ ମାଛର ଜିନିଷ, ମିଠା ଆଉ ଭଲ ମନ୍ଦ ନେଇକି କେବେ ଏକୁଟିଆ ଯିବନି। ସେ ବିପଦ, ସେ ବି ନେଲେ ବି ଏକୁଟିଆ ଆପଣଙ୍କ ପ୍ରତି ବିପଦ ଆସିପାରେ। ତେଣୁ ମୁଁ ଯାହା ମନରେ ଭାବିଥିଲି, ବର୍ତ୍ତମାନ ସେୟା ହିଁ ମୋ ସାଙ୍ଗରେ ଆଜି ଘଟିଲା। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ମାନେ କହିବି, କେମିତି କହିବି, ମୁଁ ନିଜ ନିଜକୁ ନିଜ ବି ବିଶ୍ୱାସ କରିପାରୁନି। ଏତିକି କହି ମୁଁ ରଖୁଛି।